ଏବଂ ଆମର ମାର୍ଚ୍ଚ 11 ତାରିଖ ଯେଉଁ ଅଧିକାର ରାଲି ହେଇଥିଲା ବାରିପଦାରେ, ଏଇ ଅଧିକାର ରାଲିରେ ଆମେ ସରକାରଙ୍କୁ ଜଣାଇଥିଲୁ ଯେ ମାସେ ଭିତରେ ଆମ ସରକାର ଏ କୁର୍ମୀ ଜାତି ପାଇଁ ତାର ରେକମେଣ୍ଡ କରି ଭାରତ ସରକାରକୁ ପଠାନ୍ତୁ। ଯେହେତୁ ବେଙ୍ଗଲ ସରକାର ଅଲରେଡି କରିଦେଇଛନ୍ତି, ଆମ ରାଜ୍ୟ ସରକାର ପ୍ରତିଶ୍ରତି ଉପରେ ପ୍ରତିଶ୍ରତି, ମିଥ୍ୟା ପ୍ରତିଶ୍ରତି ଦେଇ ଚାଲିଛନ୍ତି। ଯଦି ଏ ରାଜ୍ୟ ସରକାର, ଆମେ ସେ 11 ତାରିଖ ଦିନ କହିଥିଲୁ ବାରିପଦା ମଞ୍ଚରୁ, ଚୌପଡ଼ିଆରୁ, ଅଧିକାର ରାଲି ମଞ୍ଚରୁ, ଏବଂ ସରକାରଙ୍କୁ ମଧ୍ୟ ସମୟ ମଧ୍ୟ ଦେଇଥିଲୁ ଯେ ସରକାର, ଏବେ ବି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ଯଥାଶୀଘ୍ର ସରକାର ଆମର ନ୍ୟାର୍ଯ୍ୟ ଦାବି ଯେଉଁ ଅଛି, ମୌଳିକ ଅଧିକାର ଯେଉଁ ଦାବି ଅଛି, ଭାରତ ସରକାରକୁ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ରେକମେଣ୍ଡ କରି ଭାରତ ସରକାରକୁ ଯଥାଶୀଘ୍ର ନ ପଠାଇବେ। ବାଧ୍ୟ ହୋଇକି କୁର୍ମୀ ଜାତି, ଏ କୁର୍ମୀ ସମାଜ, ଏ କୁର୍ମୀ ସେନା, ଏ କୁର୍ମୀ ମହିଳା ସେନା, ଏ କୁର୍ମୀ ଯୁବ ସେନା, ଏ କୁର୍ମୀ ଛାତ୍ର ସେନା ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା ପାଇଁ ଏ ସରକାର ଦାୟୀ ରହିବେ।